हरिपुर नामक गोटे छोट ग्राम थिला। ସେହି ଗ୍ରାମ ପାଖରେ ଗୋଟିଏ ଛୋଟ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ହରିଣ ଚରୁଥାଏ। ସେହି ସମୟରେ ତା ପାଖରେ ଆସି ଗୋଟିଏ ମହାବଳ ବାଘ ହାଜର ହେଲା। ବାଘକୁ ଦେଖି ହରିଣଟି ଡରିଗଲା। ବାଘଟି ହରିଣକୁ ଦେଖି କହିଲା, ମୁଁ ତୋତେ ଖାଇବି। ହରିଣଟି ବାଘର କଥା ଶୁଣି ସେ ବହୁତ ଡରିଗଲା। ଆଉ ସେ କହିଲା, ବାଘ ମାମୁଁ ମୋତେ ଖାଇବ ଯେ? ଦେଖୁନ ମୋର ଦେହ କେତେ ପତଳା, ମୋ ଦେହରେ ମାଂସ ହିଁ ତ ନାହିଁ। ମୋତେ ଖାଇଲେ ତମର ପେଟ ପୁରିବ?